এই କରିକି ସମସ୍ତେ ସୁଶା ବେହେରା ମୁର୍ଦାବାଦ, ମଣ୍ଟୁ ସିଂ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସେ ଜନକଲ୍ୟାଣ ଯୋଜନା ଭିତରେ ଗମନାଗମନ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ସେଇ କାମ ସମ୍ପୂର୍ଣ୍ଣ ହେବ ପର୍ଯ୍ୟନ୍ତ, ଏତିକି କହି। କାର୍ଯ୍ୟ କିଛି ବିଧାୟକ ଦ୍ୱାରା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜିର ସଭାରେ ଆମର 19ଟି ପଞ୍ଚାୟତ ଏକଜୁଟ ହୋଇ ସୁଶାନ୍ତ ବେହେରାକୁ ଆମେ ଏମ୍ଏଲ୍ଏ ଟିକେଟରୁ ବଞ୍ଚିତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଲୁ। ଏହା ଜିଲ୍ଲା ସଭାପତିକି ଜଣେଇବୁ, ଜିଲ୍ଲା ପର୍ଯ୍ୟବେକ୍ଷକକୁ ଜଣେଇବୁ, ତାପରେ ଲାଷ୍ଟ ଷ୍ଟେଜରେ ନବୀନ ପଟ୍ଟନାୟକକୁ ଆମେ ଜଣେଇବୁ। ତାପରେ ଆମେ ପଦକ୍ଷେପ ନେବୁ। ନବୀନ ବାବୁଙ୍କର ଯେଉଁ ସବୁ ପ୍ରୋଗ୍ରାମ, ନୂଆ ନୂଆ ପ୍ରୋଜେକ୍ଟ ସବୁ କାମ ହେଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ, ସେଟା ଠିକ୍ରେ ରୂପରେ ସୁଚାରୁ ରୂପରେ କାର୍ଯ୍ୟକାରୀ ହୋଇପାରୁନି। ଏବଂ ଆଜି ଆମେ ବହୁତ ବିଧାୟକ ତା ପୂର୍ବରୁ ଦେଖି ଆସିଛୁ, କିନ୍ତୁ ଏଇଭଳିଆ ବିଧାୟକ ଜଣେ ଆମେ କେବେ ଦେଖିନୁ, ଯେଉଁଟାକି କର୍ମୀମାନଙ୍କୁ ଅସମ୍ମାନ କରୁଛନ୍ତି ଏବଂ କୌଣସି ସଭା ସମିତିରେ ସହଯୋଗ କରୁନାହାନ୍ତି ଏବଂ ପୁରୁଣା କର୍ମୀମାନଙ୍କୁ ଆଭଏଡ଼ କରି ପଞ୍ଚାୟତ ଗୁଡ଼ାକରେ ସବୁ ମାନେ ବିଜୁ ଜନତା ଦଳ ଭିତରେ ବିଶୃଙ୍ଖଳିତ କରୁଛନ୍ତି। ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ବିଧାୟକ ବିରୁଦ୍ଧରେ ଯେଉଁମାନେ ବୈଠକ କରୁଛନ୍ତି, ସେମାନେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ସେମାନଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ସେମାନେ ବହିଷ୍କାର ହେଇଯାଇଛନ୍ତି, ଦଳରୁ ବାହାରି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉନାହାନ୍ତି। ଏବଂ ଯେଉଁ କଥା କହୁଛନ୍ତି ସେମାନେ ଅଣଦେଖା କରାଯାଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ବିଧାୟକ ସମସ୍ତଙ୍କୁ ଠିକରେ ଦେଖାଦେଖି କରୁଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ହେଉଛି, ସବୁ କର୍ମୀମାନଙ୍କୁ ନେଇକିନା କାର୍ଯ୍ୟକ୍ରମ କରୁଛନ୍ତି।